सरस्वती मैथ एजुकेशन यूट्यूब चैनल को स्वागत। आज आम ये पढ़ा षष्ठ श्रेणी वैदिक गणित बहर जोग वियोग पाठ प्रश्नमाला दुई एमें सुधबिंदु द्वारा बा एकाधिक चिन्ह द्वारा जोग एवं वियोग ऋणाक वियोग विषय पढ़वा। प्रथम केतेक उदाहरण को देखा। एकाधिक प्रणाली रे जोग एकाधिक प्रणाली बोले कौन एकाधिक बाजाक शुद्ध बिंदु कहा जाए। जो अंक उपरे गोटे बिंदु रहिबो तार अर्थ से संख्यार परवर्ती संख्या। जमती कि एकाधिक चिन्ह कहले जीरो उपरे बिंदु देले तार मूल्य हो एक एवं एक उपरे यदि गोटे बिंदु दिजिव तार मूल्य हम तार परवर्ती संख्या अर्थात दुई। तीन उपरे एकाधिक चिन्ह रहिले तार मूल्य होगा चार। एकाधिक अर्थात एक अधिक जो अंक उपरे बिंदुटे लगे ताहाठारु एक अधिक तार मूल्य। तेबे यही प्रणाली आम जोग करिबा बड़ बड़ जोग क्रिया को सहज सरल करने एकाधिक चिन्ह द्वारा जोग करा जाए। देख उदाहरण एक अच्छी छः अणानबे छः अणानबे तीन शह छपन एक आम एकाधिक प्रणाली में जोग कर एकाधिक प्रणाली में जोग कले दुईट अंकर जोगफल दस बाठू अधिक हेले दस पाई तार बामपट अंकरे बिंदुटे दिजिव एकाधिक चिन्ह दिजिव एवं दस वियोग जमीक देख छे नौ मिसले के पंदर पंदर हेले दस बाठू अधिक बोले दस जोग पाँच सामान पंदर तेणु ये दस जोग पाँच पाँच दस पाई आम आठ उपरे बिंदु दवा एवं आउ रहा पाँच ये लिख पाँच एबे आठ रे बिंदु दिया अर्थ तार मूल्य हो गला नौ पाँच जोग नौ चौद चौद दस जोग चार तेणु दस पाई छे बिंदु चार लिख छे बिंदु देले तार मूल्य हो गला सात तीन जोग सात है दस दस हेले दस जोग शून सामान दस बोले ये दस पाई ये गोटे बामपटे शूनटे लिखिक बिंदुटे देले एवं दस जोग शून सामान दस तेनाली शूनटे लिख शून बिंदु दि जा तेणु तार मूल्य हो गला एक एक हजार पैंचाश आउ गोटे जोग क्रिया दुई हजार तीन शह अड़चाश दुई हजार तीन शह अड़चाश एक हजार दुईश तेयालीस दुई हजार सतशह पंचषठी दुई हजार सतशह पंचषठी जोग करा जीव एकाधिक प्रणाली। देख पाँच रे तीन मिसले आठ एक अंक विशिष्ट संख्या है आठ रे आठ मिसले षोहल षोहल कहले दस जोग छ तेणु दस पाई बिंदु दवा आठ छिखा तापर द्वितीय धाड़ी को जोग करवा छे चार मिसले दस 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 जोग शून सामान दस तेणु एटी चार बाम को बिंदु देले आ रहा शून शून रे चार बिंदु दिखाई अर्थ पाँच शून पाँच मिसले पाँच तेणु ये लिख पाँच सात तीन अच्छी दुई रे बिंदु दिखाई सात दस दस हेले एक रे बिंदु दवा एवं शून रहा हाथ में शून तीन मिसले तीन लिखा तीन तापर दुई रे ये दुई एक रे बिंदु दिखाई अर्थ दुई तेणु दुई रे दुई मिसले चार चार दुई मिसले छ हजार तीन शह छपन एकाधिक प्रणाली जोग कार्य जिते करा जाए परीक्षा आसुची ताको आम जदि ठीक जगार बिंदु न देचे आम तो जोग जाणीचे साधारणतः प्रथम रू पढ़ले षष्ठ श्रेणी पिला आम निश्चित जोग करी परिवा साधा जोग करी
ଖାଲି ଉପରେ ବିନ୍ଦୁ ଦେଇଦେଲେ ତାହା ହେବ ନାହିଁ। ଯେଉଁ ସ୍ଥାନରେ ବିନ୍ଦୁ ପଡ଼ିବା କଥା ସେ ଜାଗାରେ ବିନ୍ଦୁ ପଡ଼ିବ। ଯେଉଁଠି ଦଶ ବା ତା'ଠାରୁ ଅଧିକ ଯୋଗ ଫଳ ହେବ ସେ ଜାଗାରେ ହିଁ କେବଳ ତା'ର ବାମପଟ ଅଙ୍କର ଉପରେ ବିନ୍ଦୁ ଦିଆଯିବ। ଚାରି ଉପରେ, ଦୁଇ ଉପରେ ଆଉ ଏକ ଉପରେ ବିନ୍ଦୁ ପଡ଼ିଛି ବୋଲେ ଏଇ ଯୋଗ କ୍ରିୟାଟି ଠିକ୍ ପ୍ରୋସେସ୍ରେ ହୋଇଯିବା ଠିକ୍ ଅଛି। ଏବେ ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କରିବା। ଦେଖ, ବୟାଅଶୀରୁ ବିୟୋଗ କରିବା ଅଣଚାଳିଶ। ଦେଖ ଏକାଧିକ ଦ୍ୱାରା କିପରି ବିୟୋଗ କରାଯାଉଛି। ଦୁଇରୁ ନଅ ବିୟୋଗ କରାହେବ, ଦୁଇରୁ ନଅ ବିୟୋଗ କରିହେବ ନାହିଁ। ତେଣୁ ଆମେ ସାଧାରଣ ବିୟୋଗ କଲେ କ'ଣ କରୁଛେ ନା ଦଶକ ସ୍ଥାନରୁ ଏକ ଉଦ୍ଧାରେ ଆଣୁଛେ, ବାର ହେଲା, ବାରରୁ ନଅ ବିୟୋଗ କଲେ ତିନି, ଏଭଳି କରୁଛେ। କିନ୍ତୁ ଏକାଧିକ ପ୍ରଣାଳୀରେ ବିୟୋଗ କଲେ ଉଦ୍ଧାରେ ଆସିବ ନାହିଁ, ହେଲା। ତେଣୁ ଦୁଇରୁ ଯଦି ନଅ ବିୟୋଗ କରି ନ ହେବ ତେବେ ନଅରୁ ଦୁଇ ବିୟୋଗ କରିବା, ହେଲା। ତେଣୁ ନଅରୁ ଦୁଇ ବିୟୋଗ କଲେ ସାତ, ସାତର ପରମ ମିତ୍ର ଏଠି ଲେଖିବା, ସାତର ପରମ ମିତ୍ର ତିନି, ହେଲା। ଦେଖ ଆମେ କାହିଁକି ପରମ ମିତ୍ର ନେଲେ ନା ତାକୁ ଆମେ ଦୁଇରୁ ନଅ ବିୟୋଗ କରିବା କଥା କିନ୍ତୁ ଆମେ ବିପରୀତ କ୍ରମେ କରିଛେ, ହେଲା। ତେଣୁକରି ନଅରୁ ତିନି ବିୟୋଗ କରିଛେ, ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରିଛେ, ସେଥିପାଇଁ ପରମ ମିତ୍ର ନିଆଯିବ। ଏବଂ ଏଇ ଯେଉଁ ନଅ ଏଠି ଚାରି ଉପରେ ଗୋଟିଏ ବିନ୍ଦୁ ଦିଆଯିବ, କାରଣ ଆମେ ବିପରୀତ କ୍ରମରେ ବିୟୋଗ କରିଛେ, ହେଲା। ତେଣୁ ଏଠି ବିନ୍ଦୁଟିଏ ଦେଲେ ଏହାର ମୂଲ୍ୟ ହୋଇଗଲା ପାଞ୍ଚ, ଆଠରୁ ପାଞ୍ଚ ଗଲେ ତିନି, ଏଠି ଆଉ ବିନ୍ଦୁ ଦେବା ଦରକାର ନାହିଁ କାରଣ ଉପର ଅଙ୍କରୁ ତଳ ଅଙ୍କ ବିୟୋଗ କରିଛେ, ଉତ୍ତର ହୋଇଗଲା ତେତିଶ। ଦେଖ ଆଉ ଗୋଟିଏ ସଂଖ୍ୟା, ଅଶୀ ହଜାର ଶହେ ଚବିଶ, ଏଥିରୁ ବିୟୋଗ କରାଯିବ ଅଠତିରିଶ ହଜାର ତିନିଶହ ଛୟାଳିଶ, ଅଠତିରିଶ ହଜାର ତିନିଶହ ଛୟାଳିଶ। ଦେଖ ଚାରିରୁ ଛଅ ବିୟୋଗ କରିହେବ ନାହିଁ, ଛଅରୁ ଚାରି ବିୟୋଗ କଲେ ଦୁଇ, ଦୁଇର ପରମ ମିତ୍ର ଆଠ, ହେଲା। ଏବଂ ବାମପଟେ ବିନ୍ଦୁ ଦେଲେ ଏହାର ମୂଲ୍ୟ ପାଞ୍ଚ ହୋଇଗଲା। ଏବେ ଦୁଇରୁ ପାଞ୍ଚ ବିୟୋଗ କରିହେବ ନାହିଁ, ପାଞ୍ଚରୁ ଦୁଇ ବିୟୋଗ କଲେ ତିନି, ଏବଂ ତିନିର ପରମ ମିତ୍ର ସାତ, ପୁଣି ତିନିରେ ବିନ୍ଦୁ ଦେବା, ଓଲଟା କ୍ରମରେ ଯେହେତୁ କରାହେଇଛି। ଏକରୁ ଚାରି ବିୟୋଗ କରିହେବ ନାହିଁ, ଚାରିରୁ ଏକ ବିୟୋଗ କଲେ ତିନି, ତିନିର ପରମ ମିତ୍ର ସାତ, ଏଠି ପୁଣି ବିନ୍ଦୁ ଦିଆଯିବ, ଏହାର ମୂଲ୍ୟ ହେଲା ନଅ, ଶୂନରୁ ନଅ ବିୟୋଗ କରିହେବ ନାହିଁ, ନଅରୁ ଶୂନ ଗଲେ ନଅ, ନଅର ପରମ ମିତ୍ର ଏକ, ଏଠି ବିନ୍ଦୁ ଦେବା, ଯେହେତୁ ଓଲଟା କ୍ରମରେ କରାହେଇଛି, ଏହାର ମୂଲ୍ୟ ହେଲା ଚାରି, ଆଠରୁ ଚାରି ବିୟୋଗ କଲେ ଚାରି, ତେଣୁ ଆଉ ବାମପଟେ ବିନ୍ଦୁ ଦେବାର ଆବଶ୍ୟକ ନାହିଁ, ବୁଝିହେଲା। ଏବେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ଦେଖ ଋଣାଙ୍କ ସାହାଯ୍ୟରେ ବିୟୋଗ, ତିନି ହଜାର ଦୁଇଶହ ପଇଁଚାଳିଶ, ଏକ ହଜାର ଆଠଶହ ଛବିଶ, ଏକୁ ବିୟୋଗ କରିବା ଋଣାଙ୍କ ପ୍ରଣାଳୀ। ପାଞ୍ଚରୁ ଛଅ ବିୟୋଗ କରିହେବ ନାହିଁ, ଛଅରୁ ପାଞ୍ଚ ବିୟୋଗ କରିବା, ଛଅରୁ ପାଞ୍ଚ ବିୟୋଗ କଲେ ଏକ, ତେଣୁ ଏଠି ଲେଖିବା ଏକ ଋଣାଙ୍କ, ଏଠି ଆଉ ପରମିତ୍ର ଏବେ ନେବା ନାହିଁ। ଯାହା ରହିଲା ଓଲଟା କ୍ରମରେ ଯେହେତୁ ଆମେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିଛେ ତେଣୁ ଋଣାଙ୍କ ଚିହ୍ନ ଦେବ। ଦେଖ ଦୁଇରୁ ଚାରି, ଏ ଚାରିରୁ ଦୁଇ ବିୟୋଗ କରିହେବ, ତେଣୁ ଚାରିରୁ ଦୁଇ ବିୟୋଗ କଲେ ଦୁଇ, ତେଣୁ ଆଉ ଋଣାଙ୍କ ଚିହ୍ନ ଦେବା ନାହିଁ କାରଣ ଉପର ଅଙ୍କରୁ ତଳ ଅଙ୍କ ବିୟୋଗ କରିଛେ। ଦୁଇରୁ ଆଠ ବିୟୋଗ କରିହେବନି, ଆଠରୁ ଦୁଇ ବିୟୋଗ କଲେ ଛଅ ଋଣାଙ୍କ, ହେଲା। ତିନିରୁ ଏକ ବିୟୋଗ କଲେ ଦୁଇ, ଲେଖିବେ ଦୁଇ, ଯେ ଯଦି ଉପର ବଡ଼ ଅଙ୍କ ଅଛି, ବଡ଼ ଅଙ୍କରୁ ସାନ ଅଙ୍କକୁ ବିୟୋଗ କରୁଛେ ତାହେଲେ ଋଣାଙ୍କ ଚିହ୍ନ ଦେବା ନାହିଁ। ଉପରେ ସାନ ଅଙ୍କ ଥିଲେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା, ସେତେବେଳେ ଋଣାଙ୍କ ଚିହ୍ନ ଦେବା, ହେଲା। ଏବେ ଏଇ ଯେଉଁ ସଂଖ୍ୟାଟି ହେଲା ଋଣାଙ୍କ ସଂଖ୍ୟାଟି, ଆକୁ ସଂଖ୍ୟା କରିବ ବୋଲେ ଆମେ ଜାଣିଛେ ଋଣାଙ୍କ ସଂଖ୍ୟାକୁ ସଂଖ୍ୟା କଲେ
ଏକ ନ୍ୟୁନେନ ପୂର୍ବେଣ ଋଣାଙ୍କ ଦିଆହେଇଥିବା ଅଙ୍କର ପରମିତ୍ର ନିଆଯିବ ତେଣୁ ଏକର ପରମିତ୍ର ନଅ ଏବଂ ଦୁଇରୁ ଏକ ବିୟୋଗ କରାଯିବ ଦୁଇରୁ ଏକ ଗଲେ ଏକ ଏଠି ଛଅର ପରମିତ୍ର ଚାରି ଏଠୁ ଆଉ ଏକ ବିୟୋଗ କରିବାର ନାହିଁ କାରଣ ଏଠି ଋଣାଙ୍କ ସଂଖ୍ୟା ନାହିଁ ତେଣୁ ଏଥିରୁ ଏକ ବିୟୋଗ କରାଯିବ ଏକ ଦୁଇରୁ ଏକ ଗଲେ ଏକ ଏକ ହଜାର ଚାରିଶହ ଉଣେଇଶ ଆଉ ଗୋଟିଏ ସେମିତି ବିୟୋଗ କରିବା ତିରିଶ ହଜାର ଚଉଦ ହଜାର ପାଞ୍ଚଶହ ଅଠତିରିଶ ଦେଖ ଶୂନରୁ ଆଠ ବିୟୋଗ କରିହେବନି ଆଠରୁ ଶୂନ ବିୟୋଗ କଲେ ଆଠ ଋଣାଙ୍କ ଶୂନ ତିନି ଯିବନି ତିନିରୁ ଶୂନ ଗଲେ ତିନି ଋଣାଙ୍କ ଶୂନରୁ ପାଞ୍ଚ ଯିବନି ପାଞ୍ଚରୁ ଶୂନ ଗଲେ ପାଞ୍ଚ ଋଣାଙ୍କ ଶୂନରୁ ଚାରି ଯିବନି ଚାରିରୁ ଶୂନ ଗଲେ ଚାରି ଋଣାଙ୍କ ଆଉ ତିନିରୁ ଏକ ଗଲେ ଦୁଇ ହେଲା ଏବେ ଆକୁ ସଂଖ୍ୟା ଆମେ କରିଦେବା ଆଠର ପରମିତ୍ର ଦୁଇ ତିନିର ପରମିତ୍ର ସାତ ଏକ ନ୍ୟୁନେନ ଏକ କ'ଣ କରିବା ସାତରୁ ଏକ ଗଲେ ଛଅ ପାଞ୍ଚର ପରମିତ୍ର ପାଞ୍ଚ ସେଥିରୁ ପୁଣି ଏକ ବିୟୋଗ କରାଯିବ କାରଣ ୟାର ପରମିତ୍ର ନିଆ ହେଇଛି ତେଣୁ କରି ପାଞ୍ଚରୁ ଏକ ଗଲେ ଚାରି ଚାରିର ପରମିତ୍ର ଛଅ ଛଅରୁ ଏକ ବିୟୋଗ କଲେ ପାଞ୍ଚ ୟାର ପରମିତ୍ର ଯେହେତୁ ନିଆ ହେଉଛି ଏଥିରୁ ଏକ ବିୟୋଗ କରାଯିବ ଏକରୁ ଦୁଇରୁ ଏକ ଗଲେ ଏକ ପନ୍ଦର ହଜାର ଚାରିଶହ ବାଷଠି ଯେଉଁ ଅଭ୍ୟାସ ଗୁଡ଼ିକ ରହିଛି ତା'ର ସମାଧାନ କରିବା ଏକ ନମ୍ବର ପ୍ରଶ୍ନ ଅଛି ଯୋଗ କର ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା ତିନିଶହ ପଇଁଚାଳିଶ ଛଅଶହ ଅଠସ୍ତରୀକୁ ଯୋଗ କରିବା ଦେଖ ଆଠରେ ପାଞ୍ଚ ମିଶିଲେ ତେର ଦଶ ଯୋଗ ତିନି ତେର ବୋଲେ ତିନି ଲେଖିବା ଏଠି ଚାରି ଉପରେ ବିନ୍ଦୁ ଦେବା ଏହାର ମୂଲ୍ୟ ପାଞ୍ଚ ହେଲା ଚାରି ଏକାଧିକ ପାଞ୍ଚ ସାତରେ ପାଞ୍ଚ ମିଶିଲେ ବାର ଦଶ ଯୋଗ ଦୁଇ ତେଣୁ ଏଠି ଦୁଇ ଲେଖିବା ଦଶ ପାଇଁ ଏଠି ବିନ୍ଦୁ ଦେବା ତିନି ଉପରେ ଏବେ ତିନି ଏକାଧିକ ଚିହ୍ନ ଚାରି ହେଲା ଛଅରେ ଚାରି ମିଶିଲେ ଦଶ ଦଶ ଯୋଗ ଶୂନ ସମାନ ଦଶ ତେଣୁ ଏପଟେ ଶୂନ ଲେଖିକି ଏଠି ଗୋଟେ ବିନ୍ଦୁ ଦେବା ଏବଂ ଶୂନ ଲେଖିବା ଏବଂ ଏଠି ଶୂନରେ ଏକାଧିକ ଚିହ୍ନ ଦିଆଯାଇଛି ବୋଲେ ତା'ର ମୂଲ୍ୟ ହେଲା ଏକ ଏକ ହଜାର ତେଇଶ ଖ ଆଠ ଚାରି ବାର ଦଶ ଯୋଗ ଦୁଇ ଦଶ ପାଇଁ ବିନ୍ଦୁ ଚାରି ଚାରି ଆଠ ଆଠ ଲେଖିବା ଆଉ ବିନ୍ଦୁ ଦେବା ଦରକାର ନାହିଁ କାରଣ ଦଶ ଠାରୁ ଅଧିକ ହୁଏ ନୁହେଁ ଏବେ ଛଅ ଯୋଗ ଏକ ସାତ ସାତ ଲେଖିବା ସାତ ଦୁଇ ନଅ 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 ହଜାର ସାତଶହ ବୟାଅଶୀ ଗ ନଅ ଲକ୍ଷ ଚବିଶ ହଜାର ଛଅଶହ ଅଣାନବେ ପଇଁତିରିଶ ହଜାର ଚାରିଶହ ଏକୋଇଶ ଦୁଇ ହଜାର ତିନିଶହ ଚଉରାଅଶୀ ଦେଖ ଚାରିରେ ଏକ ମିଶିଲେ ପାଞ୍ଚ ପାଞ୍ଚରେ ନଅ ମିଶିଲେ ଚଉଦ ଦଶ ଯୋଗ ଚାରି ତେଣୁ ଏଠି ବିନ୍ଦୁ ଦେବା ଚାରି ଲେଖିବା ଆଠ ତିନି ଏଗାର ଏଗାର ଦଶ ଯୋଗ ଏକ ବୋଲେ ଏକ ରହିଲା ହାତରେ ଏକରେ ନଅ ମିଶା ହେଲା ଏକରେ ନଅ ମିଶିଲେ ଦଶ ବୋଲେ ଏଠୁ ପୁଣି ବିନ୍ଦୁ ଦେବା ଆଉ ଶୂନ ଲେଖିବା ତିନି ଯୋଗ ପାଞ୍ଚ ଆଠ ଆଠ ଯୋଗ ସାତ ପନ୍ଦର ଦଶ ଯୋଗ ପାଞ୍ଚ ଏଠି ବିନ୍ଦୁ ଦିଆଯିବ ଆଉ ପାଞ୍ଚ ଲେଖିବା ଦୁଇ ଯୋଗ ପାଞ୍ଚ ସାତ ସାତରେ ପାଞ୍ଚ ମିଶିଲେ ବାର ଦଶ ଯୋଗ ଦୁଇ ତେଣୁ ଦୁଇ ଲେଖିବା ଏବେ ତିନି ତିନି ଛଅ ବିନ୍ଦୁ ଦିଆଯିବ ନାହିଁ ନଅକୁ ନଅ ନଅ ଲକ୍ଷ ବାଷଠି ହଜାର ପାଞ୍ଚଶହ ଚାରି ଦେଖ ଘ ନମ୍ବର ପ୍ରଶ୍ନ ଦୁଇଶହ ପଇଁତିରିଶ ସାତ ହଜାର ଛଅଶହ ଚଉରାଳିଶ ଦୁଇଶହ ପଇଁତିରିଶ ଏକ ହଜାର ତିନି ତିନିରେ ପାଞ୍ଚ ମିଶିଲେ ଆଠ ଆଠ ଚାରି ବାର ଏଠି ତେଣୁ ବିନ୍ଦୁ ଦିଆଯିବ ହାତରେ ରହିଲା ଦୁଇ ଦୁଇକୁ ପାଞ୍ଚରେ ମିଶିଲେ ସାତ ହେଲା ଏବେ ଶୂନରେ ତିନି ମିଶିଲେ ତିନି ତିନିରେ ପାଞ୍ଚ ମିଶିଲେ ଆଠ ଆଠରେ ତିନି ମିଶିଲେ ଏଗାର ଦଶ ଯୋଗ ଏକ ଏଠି ବିନ୍ଦୁ ଦେବା ଏକ ଲେଖିବା ତାପରେ ଶୂନରେ ଦୁଇ ମିଶିଲେ ଦୁଇ ଛଅ ଦୁଇ ଆଠ ଆଠ ତିନି ଏଗାର ଏଗାର ହେଲେ ଏକ ଦଶ ଯୋଗ ଏକ ଏଠି ଗୋଟେ ବିନ୍ଦୁ ଦିଆଯିବ ଆଉ ଏକ ଲେଖାଯିବ ହେଲା ଏଠି କିଛି ନାହିଁ ବୋଲେ ଶୂନରେ ଦେଇଦିଅ ବୋଲେ ଏକରେ ସାତ ମିଶିଲେ ଆଠ ଆଠ ଏକ ନଅ ହେଲା ନଅ ହଜାର ଶହେ ସତର ଇଏ ଥିଲା ଏକାଧିକ ଚିହ୍ନ ଦ୍ୱାରା ଯୋଗ କରିବା ଏବେ ଦୁଇ ନମ୍ବର ପ୍ରଶ୍ନ ଅଛି ବିୟୋଗ କରିବା ଋଣାଙ୍କ ସାହାଯ୍ୟରେ ତିନିରୁ ଆଠ ବିୟୋଗ କରିହେବନି ଆମେ ଆଠରୁ ତିନି ବିୟୋଗ କଲେ ପାଞ୍ଚ
ପାଞ୍ଚ ଋଣାଙ୍କ ଲେଖିବା, ଦୁଇରୁ ଏକ ଗଲେ ଏକ ଏକ ଲେଖିବା। ଏବେ ଏହାକୁ ସଂଖ୍ୟା କଲେ ପାଞ୍ଚର ପରମିତ୍ର ପାଞ୍ଚ, ଆଉ ଏଥିରୁ ଏକ ବିୟୋଗ କଲେ ଶୂନ, ଅର୍ଥାତ୍ ତେଇଶରୁ ଅଠର ଫେରିଲେ ପାଞ୍ଚ, ପାଞ୍ଚରୁ ଆଠ ଯିବନି, ଆଠରୁ ପାଞ୍ଚ ଗଲେ ତିନି ଋଣାଙ୍କ, ତିନିରୁ ଚାରି ଯିବନି, ଚାରିରୁ ତିନି ଗଲେ ଏକ ଋଣାଙ୍କ, ଦୁଇରୁ ଏକ ଗଲେ ଏକ ହେଲା। ଏହାକୁ ସଂଖ୍ୟା କରିଦେଲେ ତିନିର ପରମିତ୍ର ସାତ, ଏକର ପରମିତ୍ର ନଅ, ନଅରୁ ଏକ ବିୟୋଗ କଲେ ଆଠ, ଏବଂ ଏଥିରୁ ଏକ ବିୟୋଗ କରାଯିବ, ଏକରୁ ଏକ ଗଲେ ଶୂନ, ସତାଅଶୀ ହେଇଗଲା ବିୟୋଗ ଫଳ। ଦେଖ ଆଠରୁ ନଅ ଯିବନି, ନଅରୁ ଆଠ ଗଲେ ଏକ ଋଣାଙ୍କ, ପାଞ୍ଚରୁ ତିନି ଗଲେ ବିୟୋଗ କରିହେବ, ପାଞ୍ଚରୁ ତିନି ଗଲେ ଦୁଇ ଋଣାଙ୍କ ଦେବା ନାହିଁ, ଚାରିରୁ ଦୁଇ ବି ବିୟୋଗ କରିହେବ, ଚାରିରୁ ଦୁଇ ଗଲେ ଦୁଇ ଋଣାଙ୍କ ଦେବାର ଆବଶ୍ୟକ ନାହିଁ, ଏକକୁ ଏକ ବା ଏକରୁ ଶୂନ ଗଲେ ଏକ। ଏବେ ଏକର ପରମିତ୍ର ନଅ, ଏଥିରୁ ଏକ ବିୟୋଗ କରିବା ଏକ, ତାପରେ ଯାହା ଅଛି ସବୁ ଉତରେଇ ଦେବା, ଏକ ହଜାର ଦୁଇଶହ ଉଣେଇଶ। ଘ ସାତରୁ ନଅ ଯିବନି, ନଅରୁ ସାତ ଗଲେ ଦୁଇ ଋଣାଙ୍କ, ଆଠରୁ ଆଠ ଗଲେ ଶୂନ, ଛଅରୁ ପାଞ୍ଚ ଗଲେ ଏକ, ଚାରିରୁ ତିନି ଗଲେ ଏକ, ଦୁଇରୁ ଏକ ଗଲେ ଏକ ହେଲା। ସହଜିଆ ପ୍ରଶ୍ନ ଅଛି, କେବଳ ଗୋଟିଏ ଖାଲି ଋଣାଙ୍କ ରହିଛି, ଦୁଇର ପରମିତ୍ର ଆଠ, ଏଥିରୁ ଏକ ବିୟୋଗ କରାଯିବ ବୋଲେ ଏଠୁ ଆଣିଲା ଏକ, ଦଶରୁ ଏକ ଗଲେ ନଅ, ଏଥିରୁ ଏକ ଯାଇଛି ବୋଲେ ଶୂନ, ଏକ ଆଉ ଏକ। ପୁଅ ନମ୍ବର କୋଡ଼ିଏ ହଜାରରୁ ତେର ହଜାର ଚାରିଶହ ଛପନ ବିୟୋଗ କରିବା, ଶୂନରୁ ଛଅ ବିୟୋଗ କରିହେବନି, ଛଅରୁ ଶୂନ ବିୟୋଗ କଲେ ଛଅ ଋଣାଙ୍କ, ଶୂନରୁ ପାଞ୍ଚ ଯିବନି, ପାଞ୍ଚରୁ ଶୂନ ଗଲେ ପାଞ୍ଚ ଋଣାଙ୍କ, ଶୂନରୁ ଚାରି ଯିବନି, ଚାରିରୁ ଶୂନ ଗଲେ ଚାରି ଋଣାଙ୍କ, ଶୂନରୁ ତିନି ଯିବନି, ତିନିରୁ ଶୂନ ବିୟୋଗ କଲେ ତିନି ଋଣାଙ୍କ, ଦୁଇରୁ ଏକ ଗଲେ ଏକ। ସଂଖ୍ୟା କରିଦେଲେ ଛଅର ପରମିତ୍ର ଚାରି, ପାଞ୍ଚର ପରମିତ୍ର ପାଞ୍ଚ, ସେଥିରୁ ଏକ ବିୟୋଗ କରିବା ଚାରି, ଚାରିର ପରମିତ୍ର ଛଅ, ସେଥିରୁ ଏକ ବିୟୋଗ କଲେ ପାଞ୍ଚ, ତିନିର ପରମିତ୍ର ସାତ, ସାତରୁ ଏକ ଗଲେ ଛଅ, ଏବଂ ଏଥିରୁ ସାତରୁ ଏକ ଗଲେ ଛଅ, ଏ ଏକରୁ ଏକ ଗଲେ ଶୂନ ବୋଲେ ଛଅ ହଜାର ପାଞ୍ଚଶହ ଚଉରାଳିଶ। ଇଏ ଥିଲା ଋଣାଙ୍କ ଦ୍ୱାରା ବିୟୋଗ। ତିନି ନମ୍ବର ବିୟୋଗ କର ବୈଦିକ ପ୍ରଣାଳୀରେ, ବୈଦିକ ପ୍ରଣାଳୀ ଅର୍ଥ ଆମେ ଋଣାଙ୍କ ପ୍ରଣାଳୀରେ କରିପାରିବା ବା ଏକାଧିକ ନ ପ୍ରଣାଳୀରେ ମଧ୍ୟ କରିପାରିବା। ତେବେ ଆମେ ପୂର୍ବ ନମ୍ବର ଯଦି ଋଣାଙ୍କ ପ୍ରଣାଳୀରେ କରିଛେ, ଏଇଟାକୁ ଏକାଧିକ ପ୍ରଣାଳୀରେ ଏହାର ବ୍ୟୟ କରିବା। କ ପ୍ରଶ୍ନ ରହିଛି ତିନି ଲକ୍ଷ ଛୟାଳିଶ ହଜାର ପନ୍ଦର, ସେଥିରୁ ବ୍ୟୟ କରାଯିବ ଏକ ଲକ୍ଷ ଅଣାନବେ ହଜାର ଆଠଶହ ଛଅସ୍ତରି ହେଲା। ଛଅରୁ ପାଞ୍ଚରୁ ଛଅ ବ୍ୟୟ କରିହେବ ନାହିଁ, ତେଣୁ ଛଅରୁ ପାଞ୍ଚ ବ୍ୟୟ କଲେ ଏକ, ଏକର ପରମିତ୍ର ନେବା ନଅ, ଆଉ ସାତରେ ବିନ୍ଦୁ ଦିଆଯିବ। ଏଠି ଦେଖ ଏକରୁ ଆଠ ବ୍ୟୟ କରିହେବନି, ତେଣୁ ଆଠରୁ ଏକ ବ୍ୟୟ କଲେ ସାତ, ସାତର ପରମିତ୍ର ତିନି, ଏପଟେ ବିନ୍ଦୁ ଦେବା, ଏଠି ଆଠରେ ବିନ୍ଦୁ ଦିଆଯାଇଛି ନଅ ହେଲା, ଶୂନରୁ ନଅ ବ୍ୟୟ କରିହେବନି, ନଅରୁ ଶୂନ ଗଲେ ନଅ, ନଅର ପରମିତ୍ର ଏକ, ଏବଂ ନଅରେ ବିନ୍ଦୁ ଦେବା, ଛଅରୁ ଏଠି ଦଶ ହେଇଗଲା, ନଅରେ ବିନ୍ଦୁ ଦେଲେ ଛଅରୁ ଦଶ ଯିବନି, ଦଶରୁ ଛଅ ଗଲେ ଚାରି ହେଲା, ଦଶରୁ ଛଅ ଗଲେ ଚାରି, ଚାରିର ପରମିତ୍ର ଛଅ, ଏବଂ ଆଠରେ ବିନ୍ଦୁ, ଏବେ ଚାରିରୁ ନଅ ଯିବନି, ନଅରୁ ଚାରି ଗଲେ ପାଞ୍ଚ, ପାଞ୍ଚର ପରମିତ୍ର ପାଞ୍ଚ, ଆଉ ଏଠି ବିନ୍ଦୁ, ଏଠି ଦୁଇ ହେଇଗଲା, ତିନିରୁ ଦୁଇ ଗଲେ ଏକ ହେଲା। ଏକ ଲକ୍ଷ ଛପନ ହଜାର ଶହେ ଅଣଚାଳିଶ। ଦେଖ ନେକ୍ସଟ ଅଛି ଖ ଷାଠିଏ ହଜାର ଶହେ ତେଇଶରୁ ପାଞ୍ଚ ହଜାର ଚାରିଶହ ଏକାଅଶୀ ବ୍ୟୟ କରିବା, ତିନିରୁ ଏକ ଗଲେ ଦୁଇ, ଦୁଇରୁ ଆଠ ଯିବନି, ତେଣୁ ଆଠରୁ ଦୁଇ ବ୍ୟୟ କଲେ ଛଅ, ଛଅର ପରମିତ୍ର ଚାରି, ଆଉ ଚାରିରେ ବିନ୍ଦୁ ଦିଆଯିବ ଯେହେତୁ ଓଲଟା ବ୍ୟୟ କରାଯାଇଛି। ଏଠି ଏକରୁ ପାଞ୍ଚ ଯିବନି, ପାଞ୍ଚରୁ ଏକ ଗଲେ ଚାରି, ଚାରିର ପରମିତ୍ର ଛଅ, ଆଉ ଏଠି ବିନ୍ଦୁ, ଶୂନରୁ ଛଅ ଯିବନି, ଛଅରୁ ଶୂନ ଗଲେ ଛଅ, ଛଅର ପରମିତ୍ର ଚାରି, ଏପଟେ ମଧ୍ୟ ବିନ୍ଦୁ ଦିଆଯିବ ବୋଲେ ଶୂନ ଏଠି ଲେଖିଦେଇକିରି
एक है पाँच रु छु एक गले पाँच ग नंबर प्रश्न अच्छी अशी हजार दुई छपन अड़तीस हजार नौश बावन व्यय करवा छु दुई व्यय करहब छु दुई गले चार परमित्र नवार ना जो आम तल अंक ऊपर अंक को व्यय करवा से परमित्र नवा है ये देख पाँच रु पाँच गले शून दुई रु नौ जीवनी नौ रु दुई गले सात सात परमित्र तीन आठ दिज बिंदु शून रु नौ जीवनी नौ रु शून गले नौ नौर परमित्र एक तीन पर बिंदु आठ रु चार गले चार चार लिखिद बोले एक चालीस हजार तीन शह चार घ नंबर बार हजार तीन शह पैंतालीस रु पांच हजार चार शह बतीस व्यय करवा पाँच रु दुई गले तीन चार रु तीन गले एक तीन रु चार गले जीवनी चार रु तीन गले एक एक परमित्र नौ बिंदु छ दुई रु छ जीवनी छ रु दुई गले चार चार परमित्र छ एवं ये बिंदु दिजाव शूनटे लिखिकी एवं एक रु एक गले शून बामपटे शून मिल कि ना छजार नौश तेर उ नंबर षाठी हजार शहे तेईस रु आठ हजार छः सतानबे व्यय करवा तीन रु सात जीवनी सात रु तीन गले चार चार परमित्र छि बिंदु दिजाव दस रु दुई रु दस जीवनी दस रु दुई गले आठ आठ परमित्र दुई है तापर एटि बिंदु दवा छपे एवं एक रु सात जीवनी सात रु एक गले छ परमित्र चार आठ उपर बिंदु शून रु आठ जीवनी आठ रु शून गले आठ आठ परमित्र दुई एटि शून लिखिक बिंदुटे दवा एक छु एक गले पाँच बावन हजार चार शह छबिश है तेब यही प्रश्नवाला दुई समस्त प्रश्नर समाधान करने सहित आम एकाधिक चिन्ह द्वारा ऋणाक द्वारा जोग वियोग किपर कराए से विषय यही अध्याय पढ़ले आज भिडियोटी किपर लगे कमेंट दब एवं शेयर कर लाइक कर मोर चैनल नुआ थे चैनल को सब्सक्राइब कर आजपाई धन्यवाद।